हेलो फ्रेंड्स जुहार मुई शुभश्री स्वागत କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲୁନ୍ ଯିମା ଆଉ ଆଜିର ରେସିପିକେ ଷ୍ଟାର୍ଟ କର୍ମା। ଯଦି ଆଜିର ରେସିପିଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଆଜି ବନାମା ପୋଡ଼ ପିଠା। ତାର ଲାଗି ମୁଇଁ 2 କେଜି ଗୁରସ ନେଇଛେ। ଏଇଟା ଗାଈ ଗୁରସ ହେ। 2 କେଜି ଗୁରସକେ ପହଲା ଗରମ କରିଦେମା ଆଉ ଟିକେ ଯେନ୍ତା ଫୁଟି ଆସ୍ବା କି ଇହାଦେ ଭିନେଗାର 3 ଚାମଚ ଆଉ ଭିନେଗାର ଥି ପାଏନ୍ 3 ଚାମଚ ଦେଇକିରି ସେଟାକେ ଭଲ୍ କରି ମିଶେଇ ଦେଇଛେ। ତାପରେ ଧୀରେ ଧୀରେ ଭିନେଗାର ଦେଇକିରି ଆମେ ଗୁରସକେ ଛେନା ଛିଡ଼େଇ ଦେମା। ଗୁରସକେ ସର୍ ଆସଲା ତକ୍ ଫୁଟବାକେ ନାଇଁ ଦେବେ। ଜଷ୍ଟ ଗୋଟେ ଫୁଟାନ୍ ଫୁଟଲା ତକ୍ ଫୁଟବାକେ ଦେବେ। ଦେଖୁନ୍, ଏନ୍ତା ଧୀରେ ଧୀରେ କରି ସବୁ ଭିନେଗାର ଦେଇକରି ଆମେ ତାର ଛେନାକେ ଛିଡ଼ାମା। ଏକା ସାଙ୍ଗେ ସବୁ ଭିନେଗାର ପାଏନ୍କେ ନେଇ ଦେବେ, ଭଲ୍ ନାଇଁ ହୁଏ। ଆଉ ଆପଣଙ୍କ ପାଖେ ଭିନେଗାର ନାଇଁ ଥିବା ହେଲେ ଲେମ୍ବୁ ରସ 2 ଚାମଚ, 2-3 ଚାମଚ କରିକରି ସେଥି ବି ଏନ୍ତା ପାଏନ୍ ମିଶେଇକରି ଆପଣମାନେ ଛେନା ଛିଡ଼େଇ ପାରିବେ। ଦେଖୁନ୍, କେନ୍ତା ସବୁ ଧୀରେ ଧୀରେ ବହୁତଟେ ବର୍ତ୍ତମାନ ସେ ଗୁରସଟା ପୁରା ବଢ଼ିଆ ଛିଡ଼ିଗଲାନ ଆଉ ଛେନା ବାହାରି ଗଲାନ। ଯେତେବେଳେ ଛେନା ଛିଡ଼ାବେ ନା, ସେତେବେଳେ ଗ୍ୟାସ୍ କି ଇଣ୍ଡକ୍ସନ୍ ଯେନ୍ତି ବି କରୁଥିବେ, ତାହାକେ ବନ୍ଦ କରିଦେବେ। ଦେଖୁନ୍, ସବୁ ପୁରା ଛେନାର ପାଣିଟା ବି ପୁରା କ୍ଲିଅର୍ ହେଇଗଲା ଆଉ ସବୁ ଛେନା ଛିଡ଼ିଗଲାନ। ଏନ୍ତା ଛିଡ଼ାବେ। ଏଇଟା ଟିକେ ଏନ୍ତା ଘାଟୁ ବି ହେଲେ ବଢ଼ିଆ ହେବା। ତାପରେ ଆମକୁ ଛେନାପୋଡ଼ ବନାବାର ଲାଗି ଛେନାକେ ପୁରା ତମେ ଟାଇଟ୍ କରି ଚିପବାର ନାଇଁନ, ଜଷ୍ଟ ଏନ୍ତା ଛାନି ଛାନିକିରି ଛାନି ଦେବାର ଅଛେ। ଟାଇଟ୍ କଲେ ଆମର ଛେନାପୋଡ଼ଟା ଭଲ୍ ନାଇଁ ବନେ। ଦେଖୁନ୍, ମୁଇଁ ସବୁ ଛେନାକେ ଗଞ୍ଜରୁ କାଢ଼ି କରି ଛାନି ଛାନି ଗୋଟେ ଛାନିରେ ରଖି ଦଉଛେ। ତାପରେ ସବୁକେ ମୁଇଁ ରୁକିଦେଲି। ତାପରେ ସବୁ ଏକ୍ସଟ୍ରା ପାଏନ୍କେ କାଢ଼ିକରି ଆମେ ଗୋଟେ ଜାଗାରେ ଇହାଦେ ସବୁ ଛେନାକେ ରୁକିଦେମା। ଦେଖୁନ୍, 2 କେଜି ଗୁରସରେ ମୋର୍ ବହୁତ ତାନେ ଅଧା କେଜି, ହଁ, ଅଧା କେଜି ଛେନା ହେଇଛି ପୁରା। ଆଉ ଏଇ ଛେନାକେ ତାଙ୍କୁ ବେଶୀ ତାମାନେ ମଲବାର ନାଇଁନ, ଜଷ୍ଟ ଟିକେ ଟିକେ ଖାଲି ଏନ୍ତା ଟିକେ ତାମାନେ ସଫ୍ଟ କରିଦେବା ଅଛି। ରସଗୁଲା କରସୁଁ ବହୁତଟି, ତାମାନେ ଯେନ୍ ଛେନାକେ ସଫ୍ଟ କରସୁଁ, ଛେନାପୋଡ଼ ହେନ୍ତା କରବାର୍ ନାଇଁନ। ଏଇଟା ଜଷ୍ଟ ଟିକେ ଟିକେ ଖାଲି ମେଲ୍ଟ କରିଦେବାର ଅଛି। ଅଧା ମିନିଟ୍, ଗୋଟେ ମିନିଟ୍ ଲାଗି ତାମାନେ ମେଲ୍ଟ କରିଦେମା। ଦେଖୁନ୍, ମୁଇଁ ଟିକେ ଏନ୍ତା ସବୁଆଡ଼େ ଟିକେ ତାହାକେ ସଫ୍ଟ କରିଦେଲି। ତାପରେ ମୁଇଁ 2 କେଜି ଗୁରସରେ 4 ଚାମଚ ସୁଜି ନେଉଛେ। ସବୁବେଳେ ସୋର୍ କରିଥିବେ, 2 କେଜି ତାନେ ଅଧା କେଜି ଗୁରସରେ ଗୋଟେ ଚାମଚ, ଏନ୍ତା ଏଇ କ୍ୱାଣ୍ଟିଟିରେ କଲେ ଭଲ୍ ହେଉଛି। ତାହେଲେ ମୁଇଁ 2 କେଜି ଗୁରସରେ 4 ଚାମଚ ସୁଜି ନେଇଛେ। ସୁଜି ଦେଲା ପରେ ଇନ ମୋର୍ ତେନେ ଛେନାକେ ଦେଖିକିରି ମୁଇଁ ଗୋଟେ କପ୍ ଚିନି ଦେଇଛେ। ଚିନି ବି ଠିକ୍ ଲାଗିଥିଲା। ଆପଣମାନେ ଆପଣଙ୍କର ଛେନାର କ୍ୱାଣ୍ଟିଟି ଦେଖିକିରି ଚିନିର ପରିମାଣ ବି କମ୍ ବେଶୀ କରିପାରିବେ। ତାପରେ ଚିନି ଆଉ ସୁଜି ଦେଲା ପରେ ଇତାକେ ମୁଇଁ ଭଲସେ ପୁରା ମିଶେଇ ଦଉଛେ ସବୁଆଡ଼ୁ ଘାଣ୍ଟି କରି, ଭେଦି ଯିବା ତାର ଭିତରେ ଚିନିଟା। ଆପଣମାନେ ଚାହିଁଲେ ସୁଗର ପାଉଡ଼ର କରିକିରି ବି ଦେଇପାରିବେ, ଯେନ୍ଟା ଦେଲେ ବି ଚଲବା। ତାପରେ ଏଇଟାକେ ମିଶେଇକି ଦେଲା ପରେ ଆମେ 15 ମିନିଟ୍ ଲାଗି ରେଷ୍ଟ କରି ଛାଡ଼ି ଦେଇଥିଲା। ତାପରେ ଏଇଟା 15 ମିନିଟ୍ ପରେ ଦେଖୁନ୍, ଏତ୍କି ତାନେ ସୁଜିଟା ଫୁଲି ଯାଇଛେ ଆଉ ଏଇଟା ଟିକେ ଡ୍ରାଏ ହେଇଯାଇଛେ। ତାପରେ ମୁଇଁ ଇନ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, କାଜୁ କିସମିସ୍ ନେଇଛେ ଆଉ ଦୁଇ ତିନିଟା ଇଲାଚିକେ କୁଟିକିରି ତାର ପାଉଡ଼ର କରିକି ଦେଇଦେଇଛେ। ଆପଣମାନେ ଚାହିଁଲେ ଏଇ ସବୁକେ ସ୍କିପ୍ କରିପାରିବେ। କାଜୁ କିସମିସ୍ ନଦେଲେ ବି ଚଲବା ଆଉ ଦେଲେ ବି ଭଲ୍ ଲାଗ୍ବା। ତାପରେ ମୁଇଁ ଇନ ଗୋଟେ ଚାମଚ ଘି ଦେଇଛେ। ଏ ଘିକେ ବି ଆପଣ ଚାହିଁଲେ ସ୍କିପ୍ କରିବେ, କାହିଁକି କି ବହୁତ ଲୋକ ଘିର ବାସନା ବି ଟିକେ ଭଲ୍ ନାଇଁ ଲାଗେ, ଅଧା ଲୋକ ଘି ପସନ୍ଦ ନାଇଁ କରନ୍, ତ ଦେଖିକି ଦେବେ। ତାପରେ ମୁଇଁ ତାକେ ସବୁକେ ଭଲ୍ କରି ମିଶେଇ ଦେଲି। ଦେଖୁନ୍, ଭଲସେ ମିଶେଇ ଦେଲି ଏଟାକେ। ତାପରେ ଇନ ଯେନ୍ ଆମେ ଯେନ୍ ଛେନାର ଯେନ୍ ପାଏନ୍ ଥିଲା, ସେ ପାଏନ୍ର ଟିକେ ୟୁଜ୍ କର୍ମା, କାହିଁକି କି ଆମର ଏଇ ଛେନାଟା ତମାନେ ସବୁ ଡ୍ରାଏ ହେଇଯାଇଥିଲା। ତ ଅତି ଶୁଖା ଟିକେ ଛେନାପୋଡ଼ କଲେ କାଣା କି ଛେନାପୋଡ଼ଟା ଟିକେ ଭଲ୍ ନାଇଁ ହୁଏ। ତ ଇନ 2-3 ଚାମଚ ଆମେ ଛେନା ପାଏନ୍କେ ପକେଇଦେମା। ଏଟାକେ ଏଟାକେ ଟିକେ ତାମାନେ ଟିକେ ଜୁସି ଟାଇପ୍ର ରଖ୍ମା, ନହେଲେ ହାର୍ଡ଼ ହେଇଯିବା। ଛେନାପୋଡ଼ଟା। 3 ଚାମଚ ମୁଇଁ ଛେନା ପାଣିଟା ୟୁଜ୍ କଲି। ତାପରେ ଗୋଟେ ଗୋଟେ ଗନ୍ସଟେ ମୋଲ୍ଡ ନେଇଯାଇଛେ ତାମାନେ, ଆଉ ଗୋଟେ ବଟର୍ ପେପର୍ ୟୁଜ୍ କରିଛେ। ବଟର୍ ପେପର୍ ଦେଇକରି ସବୁ ଛେନାମାନଙ୍କୁ ଆମେ ଇନ ଭରିଦେମା। ଯଦି ଆପଣଙ୍କ ପାଖେ ବଟର୍ ପେପର୍ ନାଇଁ ଥିବା, ତ ଗୋଟେ ପେପର୍ ଦୁଇ ସାଇଡ଼୍ରେ ବି ଘି ଲଗେଇକରି ଆପଣମାନେ ବଟର୍ ପେପର୍ ବନେଇ ପାରବେ। ନାହେଲେ ଖାଲି ଗନ୍ସରେ ଘି ସବୁଆଡ଼େ ତାମାନେ ଦେଇଦେବେ ବୋଲେ ବି ହେବା। ଯେନ୍ତା କରି କଲେ ବି ଚଲବା। ତାପରେ ଦେଖୁନ୍, ମୁଇଁ ସବୁ ଛେନାକେ ଭରିଦେଲି ଆଉ ହାତ ଟିକେ ସବୁଆଡ଼େ ତାମାନେ ସମାନ କରି ରଖିଦେଲି। ଟିକେ ସମାନ କରିଦେବେ ଆଉ ଏଇଟା ଟିକେ ହଲେଇ ଦେବେ ବୋଲେ ଭଲ୍ ହେସି ବେକ୍ କଲା ବେଲେ। ଦେଖୁନ୍, ଏନ୍ତା କରି କରିବେ। ଯେନ୍ତା ମୋଲ୍ଡ ଚାହିଁବେ ଆପଣ, ସେ ସେନ୍ତାଥି ବସାଲେ ବି ହେବା। କେକ୍ ଯେନ୍ ବନାସୁଁ, ସେଥି କଲେ ବି ହେବା। ତାପରେ ମୁଇଁ କୁକର୍ ବସେଇ ଦେଇଛେ। କୁକର୍ ତଲେ ନୁନ୍ ଦେଇ ଦେଇଛେ। ଇ ନୁନ୍ଟା ବହୁତ ଥର ୟୁଜ୍ କରିଛେ, ହେଥିରେ ତାର କଲର୍ଟା ପୁରା ଚେଞ୍ଜ ହେଇଛେ। ତାପରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛେ ଆଉ କୁକର୍କେ ମୁଇଁ 15 ମିନିଟ୍ ଆଗରୁ ପ୍ରିହିଟ୍ କରବା ଲାଗି ଛାଡ଼ି ଦେଇଥିଲି। ପ୍ରିହିଟ୍ କରିଦେଲେ କାଣା କି ବେକ୍ ବହୁତ ବଢ଼ିଆ ହେସି ଆଉ ବହୁତ ଜଲ୍ଦି ହେସି। ତ ଦେଖୁନ୍, ମୁଇଁ ଏଟାକେ ଭରିଦେଲି ଆଉ ତାର ସିଟି ଆଉ ଗାସ୍କେଟ୍କେ କାଢ଼ିକରି ତାକେ ଆମେ 15, ନାଇଁ, ପହଲା ଅଧା ଘଣ୍ଟା ଲାଗି ପୁରା ବେକ୍ ହେବାକେ ଦେମା। ଅଧା ଘଣ୍ଟା ପରେ ଦେଖିଥିଲି ଯେ ଟିକେ କମ୍ ହେଇଥିଲା, ତ ମୁଇଁ ତାକେ ଆହୁରି 15-20 ମିନିଟ୍ ବସେଇ, ଆହୁରି 15-20 ମିନିଟ୍ ଲାଗି କରିଦେଲି। ମୋତେ ଟୋଟାଲ୍ ଏଇଟା 55 ମିନିଟ୍ସ ଲାଗିଥିଲା। ଦେଖୁନ୍, ପୁରା ଉପର ଗୋଲ୍ଡେନ୍ କଲର୍ ହେଇକରି ସାଇଡ଼୍ ଆଡ଼େ ପୁରା ବ୍ଲାକ୍ ବ୍ଲାକ୍ ହେଇଛି। ଯେନ୍ତା ପୋଡ଼ ପିଠାର ଅରିଜିନାଲ୍ ରଙ୍ଗ କଲର୍ ତମେ ଯେନ୍ ଦିଶସି, ପୁରା ହେନ୍ତା ହେଇଛି ଆଉ ପୁରା ନରମ ବି ହେଇছে। ଥରେ ନାଇଁ ଜରୁର ବନାବେ, ଦେଖିବେ, ବହୁତ ଭଲ ଲାଗ୍ବା। ଆଉ ଏତେ ଗରମ ଥିବା କେତେବେଲେ ବି ନାଇଁ କାଟିବେ। ମୁଁ ଟିକେ ଗରମ ଥିଲା କାଟବାର ଚେଷ୍ଟା କଲେ, ଟିକେ ବି ଫାଟିଲା ବି ହେଇଗଲା। ଯେତେବେଲେ ପୁରା ଥଣ୍ଡା ହେବ, ଅଧା ଘଣ୍ଟା ଘଣ୍ଟେ ଥଣ୍ଡା ଲାଗି ଛାଡ଼ିଦେବେ, ତାପରେ କାଟିବେ। ମୁଁ ଟିକେ ଟିକେ ଗରମ ଥିଲା କାଟିଲି, ଟିକେ ବି ଭାଙ୍ଗଲା ବି ହେଇଗଲା। ଦେଖୁନ୍, ତାପରେ ରେଡ଼ି ହେଇଗଲା ଆମର ପୋଡ଼ ପିଠା, ଓଡ଼ିଶା ପ୍ରସିଦ୍ଧ ପୋଡ଼ ପିଠା। ଏଟା ପୋଡ଼ ପିଠାର ଜନ୍ମ ହିଁ ଆମର ଓଡ଼ିଶାରେ ହିଏ। ଦେଖୁନ୍, ତାପରେ আমি ବଟର୍ ପେପର୍କେ ଧୀରେ ଧୀରେ କାଢ଼ିଦେମି। ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ପୁରା। ଦେଖୁନ୍, ମୁଇଁ କାଟିକି ଦେଖେଇ ଦେଉଛେ, ପୁରା ନରମ ହେଇଥିଲା। ଯଦି ଭଲ ଲାଗଲା ଆଜିର ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ରହିଲି।